ବନ୍ଧୁମାନେ ଆଜି ଗୋଟେ ସୁନ୍ଦର କଥାଟିଏ ଆପଣମାନଙ୍କୁ କହିବାକୁ ଯାଉଛି। ଦିନେ ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ ହେ ମାଧବ, ଏହି ସାଂସାରିକ ପ୍ରେମ କ'ଣ? ଭଗବାନ ଶ୍ରୀକୃଷ୍ଣ ଟିକେ ହସିକି କହିଲେ ଯେଉଁଦିନ ତୁମେ ଅସହାୟ ହୋଇଯିବ ଏବଂ ବିଛଣାରେ ଲାଗି ରହିବ, ତୁମକୁ ଦୁଇଟି ବଦଳରେ ଗୋଟିଏ ରୋଟି ଦିଆଯିବ, ଯାହାଦ୍ୱାରା ତୁମର ମଳକୁ ବାରମ୍ବାର ସଫା କରିବାକୁ ପଡ଼ିବ ନାହିଁ। ଯାହା ପାଇଁ ତୁମେ ତୁମର ସର୍ବସ୍ୱ ଦେଇଛ, ଡାକ୍ତରଙ୍କ ଠାରୁ ମଧ୍ୟ ତାହା ପଚରାଯିବ, ତାଙ୍କ ଯିବା ପାଇଁ କେତେ ଦିନ ଆଉ ବାକି ଅଛି। ତୁମେ ତୁମର ପ୍ରିୟଜନଙ୍କ ସହ କଥା ହେବାକୁ ଆଗ୍ରହ କରିବ। କେହି ତୁମର ଦୁର୍ଗନ୍ଧିତ ଶରୀର ପାଖକୁ ଆସିବାକୁ ପସନ୍ଦ କରିବେ ନାହିଁ। ଘରେ କିଏ ଡାକ୍ତରଖାନାକୁ ଖାଦ୍ୟ ନେଇଯିବ, ସେ ବିଷୟରେ ବି ତର୍କ ହେବ। ଆଇସିୟୁରେ ତୁମ ସହିତ ସମୟ ବିତାଇବା ବାଧ୍ୟତାମୂଳକ ଏବଂ ବୋଝ ବୋଲି ବିବେଚନା କରାଯିବ। ଏବଂ କିଏ ଏହା କରିବ? ଯେଉଁମାନଙ୍କୁ ତୁମେ ସବୁଠାରୁ ଅଧିକ ଭଲ ପାଉଥିଲ। ଏହା ହିଁ ସାଂସାରିକ ପ୍ରେମ। ଏହା ହେଉଛି ତିକ୍ତ ସତ୍ୟ। ବନ୍ଧୁମାନେ ଠିକ୍ କହିଲେ ନା? ଜୟ ଜଗନ୍ନାଥ।